ଆଜି ମୁଁ ଆପଣମାନଙ୍କୁ ଦେଖେଇବି ୟୁକେର ସିନେମା ହଲ୍ ସିନେ ୱାର୍ଲ୍ଡ ଆମେ ଆସିଛୁ ଆସିଲୁ ସିନେ ୱାର୍ଲ୍ଡ ପୁରା ୱାର୍ଲ୍ଡ ଏପିକ୍ ହେଇଗଲା ଆପଣମାନେ ଦେଖିଛନ୍ତି ଓଡ଼ିଶାରେ କେତେ ବଢ଼ିଆ ହେଇଛି ଏଠି ବି ସେମିତି ହେଇଛି ଆଉ ଟିକିଏ ବଡ଼ ଅଛି ସୋ ସ୍କଟଲ୍ୟାଣ୍ଡରେ ମୋର ଆଜିର ହେଉଛି ଫାର୍ଷ୍ଟ ଏକ୍ସପିରିଏନ୍ସ ଟିକେଟ୍ ପ୍ରାଇସ୍ ସେଇଠି ଦେଖିଲି ସୋ ଟିକେଟ୍ ପ୍ରାଇସ୍ ଅଛି ଆଡଲ୍ଟମାନଙ୍କ ପାଇଁ 9.99 ମାନେ ଆମର ଇଣ୍ଡିଆନ୍ ରୁପିଜ୍ରେ 1000 rupees ପର୍ ପର୍ସନ୍ ଦୁଇଟାକୁ 2000 ପଡ଼ିବ ଆଣ୍ଡ ବାକି ଆମେ ଆମ ମୁଭି ରାମ ସେତୁ 12A ପଡ଼ିଛି ରାମ ସେତୁ ଆମର ଅଛି ଦେଖିବା ସେ ସାଇଡ୍ ଗୁଡ଼ା ବି ଦେଖେଇଦିଅ କେତେ ବଢ଼ିଆ ହେଇଛି ଇଏ ହେଲେ ମୋ ସ୍ୱାମୀ ସ୍ୱାମୀ ଆଜି ମୁଭି ଦେଖିବାକୁ ଆସିଛନ୍ତି କେମିତି ଲାଗୁଛି ମୋ ସହିତ ଆସିକି ମୋ ସହିତ ଆସିକି କେମିତି ଲାଗୁଛି ଆଇରନ୍ ମ୍ୟାନ୍ ସ୍କ୍ରିନ୍ 1-10 ଏଇପଟେ ଅଛି ସ୍କ୍ରିନ୍ 1-10 ଏଇପଟେ ଅଛି ଲଙ୍ଗ ୱେ ଟୁ ଗୋ ଏଇଟା ହେଉଛି ସିଲଭର ୱାନ୍ ସପିଂ ମଲ୍ ଆମେ ମୁଭି ଟିକେଟ୍ ବୁକ୍ କରିଦେଇଥିଲୁ ଅନଲାଇନ୍ ବଟ୍ ଏଇଠି ଆସିକି ଟିକେଟ୍ କଲେକ୍ଟ କରୁଛୁ ଏମିତି କରାଯାଏ ନା ତ ୟା ପରେ ଟିକେଟ୍ ଗୁଡ଼ା ବାହାରିବ ମୁଁ ଦେଖେଇବି ଦୁଇଟା ହେଉଛି ଟିକେଟ୍ ବାରକୋଡ୍ ସ୍କାନ୍ କଲା ପରେ ଟିକେଟ୍ ମିଳିଗଲା ଆଉ ଟିକେ ଟାଇମ୍ ଅଛି ଆମ ହାତରେ ଟିକେ ଏକ୍ସପ୍ଲୋର୍ କରିଦେବା ମଲ୍ଟା କେମିତି ହେଇଛି ମଲ୍ଟା କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଜଷ୍ଟ ଏଣ୍ଟ୍ରି କଲୁ କଲା ପରେ ଏଇ ଭିତରଟା ଏମିତି ହେଇଛି ସ୍ୱାମୀ ମୋର ଦେଖୁଛନ୍ତି କ'ଣ ଆମେ ଖାଇବାକୁ ନେବୁ କି କ'ଣ ବଟ୍ ଆମେ ଏବେ ଲଞ୍ଚ କରିକି ଆସିଛୁ ତ ଲଞ୍ଚ କରିବାକୁ ଆଉ ଇଚ୍ଛା ନାହିଁ ଭୋକ ବି ଏବେ ନାହିଁ ବଟ୍ ଆମେ ମେ ବି ହଲ୍ ଭିତରେ କିଛି ଦେଖିପାରୁ କଫି ହଁ କଫି ନେବୁ କଫି ଘରେ କହୁଛୁ ମନେ ପଡ଼ୁଛି ଏଇଟା ଥାଇକୁନ ହଁ ସେ ଆବଡ଼ିନରେ କେତେ ବଡ଼ ମଲ୍ ହେଇଛି ସବୁ ପ୍ରକାରର ଅଛି ଏଇଠି ଚପ୍ଷ୍ଟିକ୍ ଅଛି ନୁଡ଼ଲ୍ ବାର୍ ଟିକେ ମ୍ୟାକ୍ସ ବି ଅଛି ନାଣ୍ଡୋଜ୍ ବି ଅଛି ନାଣ୍ଡୋଜ୍ ବହୁତ ଲୋକଙ୍କର ଫେଭରେଟ୍ ଏଇଠି ନାଣ୍ଡୋଜ୍ ବି ଅଛି ଆଇ ଥିଙ୍କ ଗୋଟିଏ ହିଁ ଫ୍ଲୋର୍ ଏହାର ବଟ୍ ବହୁତ ବଡ଼ ବହୁତ ଲାର୍ଜ ମାନେ ସରିବନି ବୁଲି ବୁଲିକି ନାଣ୍ଡୋଜ୍ର ବହୁତ ବଡ଼ ଆଉଟଲେଟ୍ ଅଛି ୟା ଭିତରେ ବି ଦେଖିବା ସୋ ଆମେ ଏବେ ଖୋଜୁଛୁ ଆମର ଆନିଭର୍ସରୀ ପାଇଁ କିଛି ଡ୍ରେସ୍ ପ୍ଲାନ୍ କରିନାହୁଁ ଆପଣମାନେ ଯଦି କିଛି ସଜେଷ୍ଟ କରିପାରିବେ ସଜେଷ୍ଟ କରନ୍ତୁ କ'ଣ ଆମେ ନେବା ଦରକାର ଫାର୍ଷ୍ଟ ଆନିଭର୍ସରୀ ଆମର ସୋ ୱି ଆର୍ ପ୍ଲାନିଂ ସମଥିଙ୍ଗ ଭେରି ଭେରି ସ୍ପେଶାଲ ଲେଟ୍ ସି ହ୍ୱାଟ୍ ହ୍ୟାପେନ୍ସ ନେକ୍ସଟ ବି ଅଛି ନେକ୍ସଟର ଆଉଟଲେଟ୍ ବହୁତ ହି ଡିଫରେଣ୍ଟ ଥାଏ ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ ମୋର ହାଇ ହୋପ୍ ଅଛି ଦେଖାଯାଉ କମ୍ ଅଛି ସ୍କ୍ରିନ୍ 4 ଅଛି ଏବେ ଯାଉଛୁ ହେଭେନ୍ ଭିତରକୁ ହେଭେନ୍ ଭିତରକୁ ନା ରାମ ସେତୁ ଫିଲ୍ମ ହେଉଛି ରାମ ସେତୁ ରାମ ସେତୁ ଆମେ ଇଣ୍ଡିଆରେ ବି ଥିଲେ ଦେଖିଥାନ୍ତୁ ଏଇଠି ବି ଆସିଛୁ ଦେଖିବୁ ମୁଁ ଦେଖିସାରିଛି ପାଇଲ ଇ ଶିଟ୍
କେହି ସିରିୟସଲି ନାହାନ୍ତି। ଚାଲ ଗୋଟେ ରିଲ୍ ବନେଇଦବା, କେମିତି ଲାଗୁଛି? ମଜାଦାର ଲାଗୁଛି। ଆମ ମୁଭି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ସମର ବସ୍ ଯାଇଛନ୍ତି, ଲୋକ ଆଉ ଏଠି କେହି ବି ନାହାନ୍ତି, ମାନିବାକୁ ପଡିବ। With the Cineworld family ticket, adults pay kids prices. Embrace your childish side at Cineworld. ଖାଲି ଅଛି ଆମେ ହିଁ, କେବଳ ଅଛୁ ଆମେ ହିଁ। ଆମେ ଦେଖିବା ଖାଅ, ଖାଇସାରିଲା ପରେ ଏଇଠି ଯେଉଁ ସ୍କାନ୍ ବାରକୋଡ଼ ଅଛି ଏଇଟା ଆମେ ସ୍କାନ୍ କଲୁ। ସ୍କାନ୍ କଲା ପରେ ଆମ ଟେବୁଲ ନମ୍ବର ହେଉଛି 221, ତ ଆମକୁ ୱେଟ୍ କରିବାକୁ ପଡ଼ିଲାନି ବିଲ୍ ପେ କରିବା ପାଇଁ। କେହି ଆଣିକି ବିଲ୍ ଦେବେନି କି ସେମିତି କିଛି ନାହିଁ। ସ୍କାନ୍ କଲା ପରେ ଆମେ ଯେତେ ବି ଯାହା ବି ଖାଇଛୁ ସେଥିରେ ଅଛି, ତ ଆମର ଟୋଟାଲ୍ ବିଲ୍ ହେଲା 27 ପାଉଣ୍ଡସ୍, ମାନେ 27 ଟଙ୍କା। ଦୁଇଟା ନୁଡ଼ଲ୍ସ ଖାଇଲୁ ଆଉ ଗୋଟେ ଡମ୍ପ୍ଲିଙ୍ଗ ଖାଇଲୁ ଯେଉଁଟା କି ମୋମୋ। ତାପରେ ଏଇଠି ପେ କରିଦେଲୁ, ଅନଲାଇନ୍ ସବୁ ପେ ହେଇଗଲା। ଏଇଟା ସ୍କାନ୍ କରିସାରିଲା ପରେ ତ ଗୋଟେ ଡିଫରେଣ୍ଟ ଜିନିଷ ଅଛି, ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ଜଣାଇବା ପାଇଁ। ଆଣ୍ଡ ରିଭ୍ୟୁର ଟାଇମ୍ ଆସୁଛି, ଏବେ ଦେଉଛି। ଚାଲ କୁହ, ପେଟ ପୁରା ଫୁଲ୍ ହେଇଯାଇଛି ଆଉ ଏଇଟା କିଛି କହିବାକୁ ଇଚ୍ଛା ହେଉନି। ବଟ୍ ଷ୍ଟିଲ୍ ଆଇ ହ୍ୟାଭ୍ ଟୁ ସେ ସମଥିଙ୍ଗ। ଏଇଠି ଟିକେ ଶାନ୍ତ ଜାଗା ହେଇଯାଉ, ଖାଲି ରିଭ୍ୟୁ ଦବା ଦବା କହିକି ଆଉ ଦେଇ ହେଲାନି, ଏମିତି ହେଇଥିଲା ମୁଭି। ଆକ୍ଚୁଆଲି ମତେ ଭଲ ଲାଗିଲାନି, କାହିଁକି ନା ଏକରେ ତ ଅକ୍ଷୟ କୁମାର ଅଛନ୍ତି, ଯେଉଁଥିରେ କି ସେ ଯେଉଁଠି ବି ରହିବେ ଗୋଟେ ଦୁଇ ମାସର ଫିଲ୍ମ କମ୍ପ୍ଲିଟ୍ କରିବା ଚକ୍କରରେ ବିଲକୁଲ ବି ଭଲ ହେଇନଥାଏ। ଆଉ କଣ୍ଟେଣ୍ଟ ଗୋଟେ ଏତେ ବଡ଼ କଣ୍ଟେଣ୍ଟ ନେଇଛନ୍ତି, ହିନ୍ଦୁ ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଯେଉଁ ୱେରେ କଣ୍ଟେଣ୍ଟକୁ ଜଷ୍ଟିସ୍ ଦେବା କଥା ବିଲକୁଲ ବି ଦିଆ ହେଇନି। ତା ମଝିରେ କମେଡି ବି କରିଦେଇଛନ୍ତି, ବହୁତ ହି ଖତରନାକ ହେଇଛି ଫିଲ୍ମ। ଆମେ ବହୁତ ହାଇ ହୋପ୍ ନେଇକି ଯାଇଥିଲୁ କି ଆମକୁ କିଛି ଇନଫର୍ମେଟିଭ ମିଳିବ, ଇନଫର୍ମେସନ୍ ସେମିତି କିଛି ବି ନଥିଲା ଯେଉଁଟାକି ରିଆଲିଟି ସହିତ ରିଲେଟ୍ କରୁଛି ବୋଲି। କିଛି କିଛି ଜିନିଷ ଯେଉଁଟା ଥିଲା କି ଯେଉଁଟାକି ସମସ୍ତେ ଜାଣିଛନ୍ତି, ସୋ ଭଲ ବିଲକୁଲ ବି ହେଇନି। ବଟ୍ ହଁ, ଗୋଟେ ପଜିଟିଭ୍ ଏନର୍ଜି ଆସିଲା ଆମ ପାଖକୁ କି ହଁ ଆମେ ବାହାରେ ଅଛୁ, ବଟ୍ ରାମ ନାମ ଶୁଣିବାକୁ ମିଳିଲା। ଦାଟୁ ବହୁତ ହି ବଡ଼ ସାଉଣ୍ଡ, ସେଇଟାକୁ ଆମକୁ ଆମେ ସେଇଟା ମୁଁ କହିପାରିବୁ କି ସମ୍ ହାଉ ଆମେ ସାଟିସ୍ଫାଏଡ଼୍ କି ଭଗବାନଙ୍କ ନାଁ ଶୁଣିଲୁ, ଆଉ ଗୋଟେ ପଜିଟିଭ୍ ଏନର୍ଜି ଆସିଲା, ଗୋଟେ ପଜିଟିଭିଟି ସ୍ପ୍ରେଡ଼୍ କରାହେଇଛି। କିନ୍ତୁ ଫିଲ୍ମରେ ସେମିତି ଲାଗିଲାନି କି ଆକ୍ଚୁଆଲି କଣ୍ଟେଣ୍ଟକୁ ସେମାନେ ରିଲେଟ୍ କରୁଛନ୍ତି ବୋଲି, ଜଷ୍ଟ ବିକଜ୍ ଫିଲ୍ମ ବନେଇବାର ଅଛି ଆଉ କ'ଣ ପାଇଁ ଫିଲ୍ମ ବନା ହୁଏ ଆପଣମାନେ ଜାଣିଛନ୍ତି, ସୋ ଫିଲ୍ମ ବନେଇବାର ଅଛି ବୋଲି ଫିଲ୍ମ ବନା ହେଇଯାଇଛି, ବଟ୍ ଏମିତି ଆକ୍ଚୁଆଲି ହେବା କଥା ନୁହଁ। ସୋ ମେ ବି ଷ୍ଟାରକାଷ୍ଟ ସେମାନେ ନ ହେଇଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ସେ ସାଉଥରୁ ଯିଏ ଅଛନ୍ତି, ତାଙ୍କ ନାଁ ମୁଁ କହିପାରିବିନି, ବଟ୍ ସେ ଯେଉଁ ହନୁମାନ ହେଇଛନ୍ତି ଲାଷ୍ଟରେ ଯିଏ ଜଣାପଡ଼ିଛି ହନୁମାନ ହେଇଛନ୍ତି ବୋଲି, ସିଏ ବହୁତ ବଢ଼ିଆ କରିଛନ୍ତି। ତାଙ୍କ କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗିଲା, ବଟ୍ ଆହୁରି ବି କିଛି ଚେଞ୍ଜ ହେଇପାରିଥାନ୍ତା, ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଷ୍ଟୋରିର ଷ୍ଟ୍ରେନ୍ଥ ସେମିତି କିଛି ନାହିଁ, ରାମ ସେତୁ ନାଁ ଦେଇଦେଲେ ଯେ ସେମିତି ଅଧିକ ଲୋକ ଦେଖିଦେବେ ସେମିତି ନାହିଁ, ମାନେ ୱେଷ୍ଟ ହେଇଗଲା ଆମର ପଇସା କହିବାକୁ ଗଲେ। 2000 ରୁପିଜ୍ ଆମେ ପେ କଲୁ ଦୁଇ ଜଣଙ୍କ ପାଇଁ, ବଟ୍ ମାନେ ନଟ୍ ୱର୍ଥ। ସୋ ଡିସାଟିସ୍ଫାଏଡ଼୍,
एंड एया ही कहबे जे फिल्म एमती बना न जाऊ आउ जदी बना होची तो प्रॉपर जस्टिस दिया जाऊ कंटेंट को आमे कंटेंट देखियाउ जाऊ ना कि स्टार कास्ट जे भी हे थांतु कंटेंट भल आसिया दरकार आउ हिंदू संस्कृति को आमे आहुरी चाहू जे आहुरी किछ इन्फॉर्मेशन चाहू जे हिंदू संस्कृति को आहुरी आगु को बढ़ाय चाहू जे सो हेल्प अस टू हेल्प यू थैंक यू सो मच.